ଏହା ହେଉଛି ଗ୍ରୀନଲ୍ୟାଣ୍ଡ, ଦୁନିଆର ସବୁଠାରୁ ବଡ଼ ଦ୍ୱୀପ ଯାହା ବର୍ତ୍ତମାନ ଡେନମାର୍କର ନିୟନ୍ତ୍ରଣରେ ଅଛି। ଏଠାରେ ସେମାନଙ୍କର ନିଜସ୍ୱ ସରକାର ଅଛି, କିନ୍ତୁ ବିଦେଶ ନୀତି ଏବଂ ସୁରକ୍ଷା ଏବେ ବି ଡେନମାର୍କ ହାତରେ। ଆମେରିକା କାହିଁକି ଏହାକୁ କିଣିବାକୁ ଚାହୁଁଛି? 1. ଅବସ୍ଥିତି ଲୋକେସନ। ଗ୍ରୀନଲ୍ୟାଣ୍ଡ ଆର୍କଟିକ୍ ଅଞ୍ଚଳରେ ଅଛି, ଯେଉଁଠାରୁ ରୁଷିଆର ମିସାଇଲ ଗତିବିଧି ଉପରେ ନଜର ରଖାଯାଇପାରିବ। ସେଥିପାଇଁ ଆମେରିକାର ଥୁଲେ ଏୟାରବେସ୍ ସେଠାରେ ଅଛି। 2. ଆର୍କଟିକ୍ ନିୟନ୍ତ୍ରଣ। ବରଫ ତରଳିବା ଯୋଗୁଁ ନୂଆ ସିପିଂ ରୁଟ୍ ଖୋଲୁଛି, ଯାହାଦ୍ୱାରା ଆଗାମୀ ଦିନରେ ବିଶ୍ୱ ବାଣିଜ୍ୟକୁ ନିୟନ୍ତ୍ରଣ କରାଯାଇପାରିବ। 3. ଖଣିଜ ସମ୍ପଦ। ଗ୍ରୀନଲ୍ୟାଣ୍ଡ ତଳେ ଲିଥିୟମ, କୋବାଲ୍ଟ ଏବଂ ୟୁରାନିୟମ ଭଳି ବହୁତ ମୂଲ୍ୟବାନ ସମ୍ପଦ ରହିଛି। ବର୍ତ୍ତମାନ ଦୁନିଆ ଏଥିପାଇଁ ଚାଇନା ଉପରେ ନିର୍ଭରଶୀଳ। ଆମେରିକା ଏହି ନିର୍ଭରଶୀଳତାକୁ ତୋଡ଼ିବାକୁ ଚାହୁଁଛି। 4. ଚାଇନାର ଭୟ। ଚାଇନା ପୂର୍ବରୁ ଗ୍ରୀନଲ୍ୟାଣ୍ଡରେ ବିମାନ ବନ୍ଦର ଏବଂ ଖଣି ପ୍ରକଳ୍ପରେ ନିବେଶ କରିବାକୁ କହିଥିଲା, କିନ୍ତୁ ଆମେରିକା ଚାହେଁନି ଯେ ଆର୍କଟିକରେ ଚାଇନାର ପ୍ରବେଶ ହେଉ। ସେଥିପାଇଁ ନଦଧୟରେ ଆମେରିକା ଗ୍ରୀନଲ୍ୟାଣ୍ଡକୁ କିଣିବାକୁ ପ୍ରସ୍ତାବ ଦେଇଥିଲା।